ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମେଡିକାଲ ପରିସରରେ ଆଜି ବିଜେପି ତରଫରୁ ସେବା ସପ୍ତାହ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ବିଧାୟକ ପ୍ରାର୍ଥୀ ବିଜେପିର ବିଜୟ ପ୍ରଧାନ ନେତୃତ୍ୱରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟ ଆରମ୍ଭ କରିଥିଲେ ଓ ପରେ ବେଡ୍ ଉପରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସମୟରେ ବେଡ୍ ଉପରେ ଚାଦର ପଡ଼ି ନଥିବା ବେଳେ ଦୁଃଖ ପ୍ରକାଶ କରିଥିଲେ ଓ ପରେ ମେଡିକାଲ ଭିତରେ ପରିଦର୍ଶନ କରୁଥିବା ସମୟରେ ଦେଖିଥିଲେ ଯେ ଆସୁଥିବା ରୋଗୀମାନେ ଯେଉଁ ସ୍ଥାନରେ ବସିବା ଜାଗାରେ ଦୁଇ ଚକିଆ ଯାନ ରଖାଯାଇଛି ଓ ନିରାମୟ ପାଖରେ ଆବର୍ଜନା ଓ ଦୂଷିତ ପାଣି ଜମା ହୋଇଥିବା ବେଳେ ଓ ମେଡିକାଲ ପରିସରରେ ଅନାବନା ଗଛ ମାଡ଼ିଥିବା ବେଳେ ମଶା ଓ ସାପ ବେଙ୍ଗମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଏଠି ପ୍ରଶ୍ନ ଉଠୁଛି, ରୋଗୀମାନେ ମେଡିକାଲକୁ ଆସନ୍ତି ରୋଗ ଭଲ ହେବା ପାଇଁ ନା ରୋଗ ନେବା ପାଇଁ? ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।